ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ର ରିଟର୍ଣ୍ଣ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ 10ଟି ଟିପ୍ସ, ଯାହାକୁ ଆପଣ ଯଦି ରେଗୁଲାର ଫଲୋ କରୁଛନ୍ତି ଆପଣ ଏକ୍ଜାମ୍କୁ 100% କ୍ୱାଲିଫାଏ କରିପାରିବେ। ଯଦି ଆପଣ ଜଣେ ସିରିୟସ୍ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଏହି ବର୍ଷ ଗୋଟେ ଜବ୍ ନେବା ପାଇଁ, ଆପଣ ବର୍ଦ୍ଧେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସ ଆପଣଙ୍କୁ ହେଉଛି ସିଲାବସ୍କୁ ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡ ଦ ସିଲାବସ୍। କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ହେଲେ ତା ପୂର୍ବରୁ ଆପଣଙ୍କୁ ତା'ର ସେଇ ଏକ୍ଜାମ୍ର ଡିଟେଲ୍ ସିଲାବସ୍କୁ ବୁଝିବାକୁ ପଡ଼ିବ। ଆମେ ଯଦି ଫାୟାରମ୍ୟାନ୍ କଥା କହିବା, ଆପଣଙ୍କର ଅଛି GK ଆସୁଛି, ମ୍ୟାଥ୍ ଆସୁଛି, ଇଂଲିଶ ଆସୁଛି, ଓଡ଼ିଆ ଆସୁଛି, ଓଡ଼ିଆ ଗ୍ରାମାର ଯେଉଁଟା, ଆଉ ଆପଣଙ୍କୁ ଯିଏ କମ୍ପ୍ୟୁଟର, ଏତିକ ପେପରରୁ ଆପଣଙ୍କ କୋଶ୍ଚିନ୍ ଆସିବ। ଏ ଆମର ବୁଝିଗଲା ସିଲାବସ୍ କ'ଣ, ଷ୍ଟଡି ମାଟେରିଆଲ। ଆପଣ ଯଦି ବୁକ୍ରୁ ପ୍ରିପେୟାର କରୁଛନ୍ତି ଏକ୍ଜାମ୍ ପାଇଁ ଭଲ କଥା, ନହେଲେ ଆପଣ ଗୋଟେ କାମ କରିପାରିବେ, ଆପଣ ୟୁଟ୍ୟୁବ୍ରୁ ହେଲ୍ପ ନେଇପାରିବେ। ଆମର ୟୁଟ୍ୟୁବ୍ରେ ଫ୍ରିରେ କ୍ଲାସେସ୍ ସବୁ ଅପଲୋଡ଼୍ ଅଛି, ଆପଣ ୟୁଟ୍ୟୁବ୍ରେ ଯାହାକୁ ବି ଫଲୋ କରନ୍ତି ତାଙ୍କ କ୍ଲାସେସ୍ ଦେଖିପାରିବେ। ମୁଁ ରେକମେଣ୍ଡ କରିବି ଆପଣ ଯେତିକି ସବୁ ଫ୍ରି କ୍ଲାସେସ୍ ଆମର ୟୁଟ୍ୟୁବ୍ରେ ଅଛନ୍ତି ସେଟା ଦେଖନ୍ତୁ, ସମସ୍ତଙ୍କ କ୍ଲାସ୍ ଦେଖନ୍ତୁ, ସମସ୍ତ କ୍ଲାସ୍ ନୋଟ୍ ବନାନ୍ତୁ। ଆପଣଙ୍କ ପାଇଁ ନେକ୍ସଟ ଟିପ୍ ହେଉଛି ପ୍ରପର୍ ଟାଇମ୍ ଟେବୁଲ, ଗୋଟେ ପ୍ରପର୍ ଟାଇମ୍ ଟେବୁଲ ବନାନ୍ତୁ ଆଉ ତାକୁ ରେଗୁଲାର ଫଲୋ କରନ୍ତୁ। ମିନିମମ୍ ଦିନରେ 5ରୁ 6 ଘଣ୍ଟା ପ୍ରିପାରେସନ୍ ପାଇଁ ଦିଅନ୍ତୁ ଟାଇମ୍, କାରଣ କମ୍ପିଟିସନ୍ ବହୁତ ହେଇଗଲାଣି। କମ୍ପିଟିସନ୍ ଆଗ ଭଳିଆ ନାହିଁ, ଏବେ ବହୁତ ପିଲା କମ୍ପିଟିସନ୍ ଲାଇନ୍ରେ ବସୁଛନ୍ତି, କମ୍ପିଟିସନ୍ ବହୁତ ଥାଏ, ଆଉ ବିନା ହାର୍ଡ଼ୱାର୍କରେ ଏଇ ଏକ୍ଜାମ୍କୁ କ୍ୱାଲିଫାଏ କରିବା କହିବି କି ପୁରା ଇମ୍ପସିବଲ। କାରଣ ଆପଣ ଭାବିବେନି ଖାଲି ଫିଜିକାଲ ଦେଇକି ଏକ୍ଜାମ୍ ପାଇଯିବେ, ଏଇଟା କେବେ ନୁହେଁ। ଫାର୍ଷ୍ଟ ଆପଣଙ୍କୁ ରିଟର୍ନ କ୍ୱାଲିଫାଏ କରିବାକୁ ପଡ଼ିବ। ରିଟର୍ନ କ୍ୱାଲିଫାଏ କରିବାକୁ ହେଲେ ଆପଣଙ୍କୁ ସେଇଭଳି ହାର୍ଡ଼ୱାର୍କ ଦରକାର, ଆପଣ ଯେମିତି ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମିତି ରିଟର୍ନ ପାଇଁ। 4 ନମ୍ବର ଟିପ୍ ହେଉଛି ରେଗୁଲାର ପ୍ରାକ୍ଟିସ୍, ସାମ୍ପଲ୍ ପେପର୍ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍କୁ ରେଗୁଲାର ସଲ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏକ୍ଜାମ୍ ପାଟର୍ନ ବୁଝିପାରିବେ, କ'ଣ ଏକ୍ଜାମ୍ ପାଟର୍ନ କେମିତି କ'ଣ ରହୁଛି, ଆଉ ଆପଣ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଯିବେ କି ମୋତେ 100ଟା କୋଶ୍ଚିନ୍ କରିବାର ଅଛି, ମୋ ପାଖରେ 2 ଘଣ୍ଟା ଟାଇମ୍ ଅଛି, କେଉଁ କୋଶ୍ଚିନ୍କୁ ଆଗେ କଲେ ମୋର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେବ। ଏଇଟା ଆପଣ କେବଳ ରେଗୁଲାର ପ୍ରାକ୍ଟିସ୍ ହିଁ କରିପାରିବେ, ଆପଣ ଯଦି ପ୍ରାକ୍ଟିସ୍ ନ କରୁଛନ୍ତି ତାହେଲେ ସେ ପାଠ ପଢ଼ିକି ଆପଣ କିଛି ଲାଭ ହିଁ ନାହିଁ। ଆପଣ ନେକ୍ସଟ ପଏଣ୍ଟ ହେଉଛି ଫୋକସ୍ ଅନ୍ ବେସିକ୍, ଆପଣ ହାଇ ଲେଭେଲ୍ କୋଶ୍ଚିନ୍ ସଲ୍ଭ କରିବା ଅପେକ୍ଷା ବେସିକ୍ରେ ଅଧିକ ଧ୍ୟାନ ଦିଅନ୍ତୁ। ମ୍ୟାଥ୍ ଆଉ ଇଂଲିଶରେ ବେସିକ୍ ଷ୍ଟ୍ରଙ୍ଗ୍ କରନ୍ତୁ, ଆଉ ଗ୍ରାମାର ଆଉ ଭୋକାବ୍ରେ ଅଧିକ ଧ୍ୟାନ ଦିଅନ୍ତୁ। ଆମର ଓଡ଼ିଆ ଗ୍ରାମାର କୁହନ୍ତୁ, ଓଡ଼ିଆ ଆମର ଯେଉଁ ଅଛି ପ୍ରତିଶବ୍ଦ ବିପରୀତ ଶବ୍ଦ, ଇଂଲିଶ ସେମିତି ସିନୋନିମ୍ ଆଣ୍ଟୋନିମ୍, ଆପଣ ଟିକେ ଆଧାରରେ ଟିକେ ଅଧିକ ଫୋକସ୍ ଦିଅନ୍ତୁ। ଆପଣ ଜାଣିଛନ୍ତି ଏଇଟା ପ୍ଲସ୍ ଟୁ ଲେଭେଲ୍ର ଏକ୍ଜାମ୍, ଆମ ଫାୟାରମ୍ୟାନ୍ ପ୍ଲସ୍ ଟୁ ଲେଭେଲ୍ ଏକ୍ଜାମ୍, ଏଇଟା ଏବେ ହାଇ ଲେଭେଲ୍ କୋଶ୍ଚିନ୍ ଆସିବ ନାହିଁ। ଆପଣ ଯଦି ବେସିକ୍ ବି ଷ୍ଟ୍ରଙ୍ଗ୍ ଥିବ ନା, ଆପଣ ଆରାମସେ ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ, ବୁଝିପାରିଲେ। ଆପଣଙ୍କ ପାଇଁ 6 ନମ୍ବର ଟିପ୍ସ ହେଉଛି କରେଣ୍ଟ ଆଫେୟାର୍ ସହିତ ଅପଡ଼େଟ୍ ହୁଅନ୍ତୁ, ହେଲା, ଓଡ଼ିଶା ନ୍ୟୁଜ୍ ଉପରେ ଅଧିକ ଅପଡ଼େଟ୍ ରୁହନ୍ତୁ, ସ୍ପେଶାଲି ଓଡ଼ିଶା କରେଣ୍ଟ ଆଫେୟାର୍ ଆଉ ଓଡ଼ିଶା GK, ଏଗୁଡ଼ାରେ ଆପଣ ଅଧିକ ଫୋକସ୍ ଦିଅନ୍ତୁ, କାରଣ ଏଇଟା ଆମ ଓଡ଼ିଶା ଜବ୍ ଆଉ ଓଡ଼ିଶା ବି କଣ୍ଟ୍ରୋଲ୍ କରୁଛି, ସେମାନେ ଚାହିଁବେ କି ଆପଣ ଆମ ନିଜ ଜିଲ୍ଲା ଉପରେ କେତେ କ'ଣ ଜାଣିଛନ୍ତି ସେଇଟା ଟେଷ୍ଟ କରିବା ପାଇଁ, ରାଦର ଦେନ୍ ଅଦର ଥିଙ୍ଗସ୍, ବୁଝିପାରିଲେ। ଆପଣ ବେଶୀ ଆମ ଓଡ଼ିଶାର ନ୍ୟୁଜ୍ ଏବେ ଯାହା ଘଟୁଛି ପୂର୍ବ 4-5 ମାସର ସବୁ ସେ ଅପଡ଼େଟ୍ ହୁଅନ୍ତୁ, ଆପଣ କରେଣ୍ଟ ଆଫେୟାର୍ ସେକ୍ସନ୍ ବହୁତ ଷ୍ଟ୍ରଙ୍ଗ୍ ହୋଇଯିବ। 7 ନମ୍ବର ଟିପ୍ସ ହେଉଛି ମକ୍ ଟେଷ୍ଟ, ଗୋଟେ ୱିକ୍ରେ ମିନିମମ୍ 4ଟି ମକ୍ ଟେଷ୍ଟ ଦିଅନ୍ତୁ। ଆପଣ ଡେଲି କେତେ ପ୍ରୋଗ୍ରେସ୍ କରୁଛନ୍ତି ଏଇଟା ଆପଣ ମକ୍ ଟେଷ୍ଟ ଦେଲେ ହିଁ ଜାଣିପାରିବେ, ବିନା ମକ୍ ଟେଷ୍ଟରେ ଏକ୍ଜାମ୍ କ୍ୱାଲିଫାଏ କରିବା ଇମ୍ପସିବୁଲ, ବୁଝିପାରିଲେ। ଯଦି କହିବେ ଆପଣ କେଉଁ ସୋର୍ସ ଆପଣ କେଉଁଠୁ ମକ୍ ଟେଷ୍ଟ ପ୍ରିପେୟାର କରିବେ, ମୁଁ କହିବି ଆମ ଓଡ଼ିଶାରେ ସେମିତି ଭଲ ମକ୍ ଟେଷ୍ଟ କେହି ପ୍ରୋଭାଇଡ଼୍ କରୁନାହାନ୍ତି। ଆପଣ ଯଦି ଟେକ୍ସଟ ବୁକ୍ ମାନେ ଆଡ଼ା ଆର ମକ୍ ଟେଷ୍ଟ ପର୍ଚେସ୍ କରନ୍ତୁ, ଆପଣ ଏଇଠୁ ଭଲ ଭଲ ଠିକ୍ଠାକ୍ କୋଶ୍ଚିନ୍ ଆସୁଛି, ମୁଁ ଜାଣିବାରେ ଠିକ୍ଠାକ୍ କୋଶ୍ଚିନ୍ ସେ ହିଁ ଦେଉଛନ୍ତି, କାରଣ ଆମ ଓଡ଼ିଶାରେ ସେମିତି ନାହାନ୍ତି ଯିଏକି ମକ୍ ଟେଷ୍ଟ ଭଲ ଦେଉଛନ୍ତି। ହେଲେ ନେକ୍ସଟ ଟିପ୍ ହେଉଛି ରିଭିଜନ, ଯାହା ବି ପଢ଼ୁଛନ୍ତି ତାକୁ ରେଗୁଲାର ରିଭିଜନ କରନ୍ତୁ। ଡେଲି ରିଭିଜନ କଲେ ଆପଣ ଯାହା ଆଗରୁ ପଢ଼ିଛନ୍ତି ଆପଣଙ୍କର ସବୁ ମନେ ରହିବ, ନହେଲେ ଆପଣ ଡେଲି ପଢ଼ୁଥିବେ ତାକୁ ଭୁଲି ଯାଉଥିବେ, ବୁଝିପାରିଲେ। ରେଗୁଲାର ରିଭିଜନ କରନ୍ତୁ, ରେଗୁଲାର ରିଭିଜନ କଲେ ଆପଣଙ୍କର ସବୁ ମନେ ରହିବ, ଯାହା ବି ପଢ଼ିଥିବେ ପୂର୍ବରୁ ସବୁ ମନେ ରହିଯିବ। ଆପଣଙ୍କ ପାଇଁ 9 ନମ୍ବର ଟିପ୍ସ ହେଉଛି ଷ୍ଟେ ହେଲ୍ଦି, ଭଲ ଖାଦ୍ୟ ଖାଆନ୍ତୁ, ନିଜର ଭଲ କେୟାର ନିଅନ୍ତୁ, ବୁଝିପାରିଲେ। ବେଶୀ ରାତି ଯାଏଁ ଅନିଦ୍ରା ହୁଅନ୍ତୁ ନାହିଁ, ଆପଣ ଡେଲି କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ, ଆପଣ ତ ଜାଣି ଫିଜିକାଲ ପ୍ରିପାରେସନ୍ କରିଥିବେ, ହେଲେ ଫିଜିକାଲ ଆକ୍ଟିଭିଟି ଆମର କଲେ ଆପଣଙ୍କର କ'ଣ ସୁବିଧା ହେବ ନା, ଆପଣଙ୍କର
କନସେନଟ୍ରେସନ ପାୱାରଟା ବହୁତ ବଢ଼ିଯିବ। କନସେନଟ୍ରେସନ ବଢ଼ିବ ମାନେ ଆପଣ ଅଧିକ ଧ୍ୟାନ ଦେଇପାରିବେ ଆପଣ ପଢ଼ା ଉପରେ, ଆପଣ ଗୋଟେ ଜିନିଷ ଉପରେ ଫୋକସ୍ ରହିବ, ଇଆଡ଼େ ସିଆଡ଼େ ମନ କୁଆଡ଼େ ଯିବ ନାହିଁ। ଆପଣଙ୍କ ପାଇଁ ସବୁଠୁ ଲାଷ୍ଟ ଟିପ୍ ହେଉଛି ରେଗୁଲାର ଅପଡ଼େଟ୍ ରୁହନ୍ତୁ। ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ସବୁ ସେଇ ଏକ୍ଜାମ୍ର ଅଫିସିଆଲ୍ ସାଇଟ୍କୁ ଉପରେ ଲକ୍ଷ୍ୟ ରଖନ୍ତୁ, କ'ଣ ନୂଆ ଅପଡ଼େଟ୍ ଆସୁଛି, କ'ଣ କି ଚେଞ୍ଜେସ୍ ଆସୁଛି, ଏଇଟା ରୁହନ୍ତୁ। କାରଣ ଖାଲି ଏକ୍ଜାମ୍ ପ୍ରିପାରେସନ୍ କଲେ ହେବନି, ଆପଣଙ୍କୁ ସବୁଠୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ସବୁବେଳେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ସବୁ ରେଗୁଲାର ଚେକ୍ କରନ୍ତୁ। ଇଏ ଥିଲା ଆପଣଙ୍କର 10ଟି ଟିପ୍ ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ କହୁଛି କି ଆପଣ ଯଦି ଏଇ ଟିପ୍ସକୁ ରେଗୁଲାର ଫଲୋ କରୁଛନ୍ତି ତାହେଲେ ଡେଫିନେଟଲି ଆପଣ ଗୋଟେ ଜବ୍ ନେଇଯିବେ।